ଆସୁ ନେଇକି ଆସିଥିଲା ଆସୁ କୁଆଡ଼େ ଗଲା ଆସିଲେ ଭାସି ଗଲା ଏଇଟା କ'ଣ ଗାଧୋଉଥିଲ କି ସାଙ୍ଗ ବୁଲିବା ପାଇଁ ଆସିଥିଲ କେତେ ଜଣ ଆସିଥିଲ ପାଞ୍ଚ ଜଣ ଆସିଥିଲ ତମେ କେତେ ଜଣ କେତେ ଜଣ ବୁଡ଼ି ଗଲେ କ'ଣ ତାଙ୍କ ନାଁ ଦୁଇ ଜଣ ନାଁ କ'ଣ ଫିଷ୍ଟ କରୁଥିଲୁ ଆମର ବିଚ୍ ତଳେ ଫିଷ୍ଟ କରୁଥିଲୁ ତିନିଜଣ ସାଙ୍ଗ ଆସିଥିଲେ ତିନିଜଣ ସାଙ୍ଗ ଗାଧୁଆରେ ସିଓରେ ଭାସି ଯାଉଥିଲେ ଆମେ ଭାବିଲୁ ବୋଧେ ସେମାନେ ମଜାକରେ ପହଁରା କରୁଛନ୍ତି ନା ଆଉ ସେଠୁ ଆମ ଦୁଇଟା ପିଲା ବଡ଼ ବଡ଼ ପିଲା ଆମକୁ ସେଠୁ କହିଲେ ଭାଇ ବୁଡ଼ିଗଲା ଆମେ ଆସିଲା ବେଳକୁ ଦୁଇଟା ବୁଡ଼ି ଯାଇଥିଲେ ସେଠୁ ଜଣକୁ ଆମେ ଉଠେଇକି ଆଣିଲୁ ପାଣି ଭିତରେ ଆକ୍ଚୁଆଲି ସେମାନେ ପାଞ୍ଚ ଜଣ ପିଲା ଥିଲେ ଦୁଇଟି ମଟରସାଇକେଲ ସେମାନେ ପଳେଇ ଆସିଥିଲେ ସେମାନେ ଯାହା ଜଣାପଡ଼ୁଛି ସେମାନେ ସ୍କୁଲ ଷ୍ଟୁଡେଣ୍ଟ ଥିଲେ ସେମାନେ ଏଠାରେ ଗାଧୋଉଥିଲେ ପାଞ୍ଚ ଜଣ ଯାକ ନଦୀରେ ଗାଧୋଉଥିଲେ ତିନି ଜଣ ଯାକ ଦୁଇ ଜଣ ସେଥିରୁ ବୋଧେ ନଦୀର ଟିକେ ଗର୍ଭକୁ ପଳେଇଥିଲେ ଯାହାଫଳରେ ସେମାନେ ଭାସି ଯାଉଥିଲେ ସ୍ଥାନୀୟ ଲୋକ ଆଉ ଯେଉଁ ତିନି ଜଣ ଲୋକରୁ ଜଣେ ଦୁଇ ଜଣ ଉପରେ ଠିଆ ହୋଇଥିଲେ ଜଣେ ପିଲା ବୁଡ଼ି ଯାଉଥିଲେ ତାକୁ ବଞ୍ଚେଇଥିଲେ କିନ୍ତୁ ଦୁଇ ଜଣଙ୍କୁ ଆଉ ବଞ୍ଚେଇ ପାରିନଥିଲେ ସେଦିନ ଭାସି ଯାଇଥିଲେ ତେଣୁ ସେମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଓଡ୍ରାଫ୍ ଟିମ୍ ବି ଡକା ହୋଇଛି ଫାୟାର୍ର ଟିମ୍ ରହିଛନ୍ତି ଖୋଜୁଛନ୍ତି ସ୍ଥାନୀୟ ଲୋକମାନେ ଉପସ୍ଥିତ ବହୁତ ସହଯୋଗ କରୁଛନ୍ତି।